कटक जिला टांगी थाना अंतर्गत गरुड़ गांव पंचायत छघरिया ग्राम रे जने महिला को गुणीगारेडी संदेह गला काटी हत्या करा जायतिबा जणा पडछि। मृत सुबोध कुमार सामो गरुड़ ग्राम पंचायत पूर्वतन सरपंच कोन कर निश्चित भाबे ये होछि एक मर्मन्तुक घटना। ये हम चंदनपुर राजस्व गांव रो छघरिया आदिवासी समस्त मुंडा बस्ती समस्त रहन्ति मुंडा आदिवासी जातिर संप्रदाय रो ତାଙ୍କର ଅନ୍ଧବିଶ୍ୱାସ ଡାହାଣୀ ଚିରକୁଣୀ ସନ୍ଦେହରେ ତାଙ୍କ ଭିତରେ କ'ଣ ବଛସା ହେଇ ହଠାତ୍ ଆସି ସିଏ ବୟୋଜ୍ୟେଷ୍ଠ ମହିଳା ସ୍ତ୍ରୀ ଲୋକ ପାଖାପାଖି 55 ବର୍ଷ ହେବ ମୀନା ଚାତାରଙ୍କ ପେକୁକୁ ସେ ବାଗୁନ ପୂର୍ତ୍ତି ବୋଲି ଜଣେ ସୁନାରାମ ପୂର୍ତ୍ତି ପୁଅ ଆସି ହଠାତ୍ କାଟିଦେଇଛି। ସେତେବେଳେ କେହି ଘରେ ନଥିଲେ ତେଣୁ ତାଙ୍କ ଘର ଲୋକ ଆସିଲା ବେଳକୁ ସେ କାଟିଦେଇ ପଳେଇଗଲାଣି। ସେ ଏଠି ମରିଯାଇଛି। ଟାଙ୍ଗୀ ଥାନା ଭାରପ୍ରାପ୍ତ ଅଧିକାରୀ ସୁଜିତ ବିଜୟ ଦାସ ଖବର ପାଇ ସାଙ୍ଗେ ସାଙ୍ଗେ ଆସି ତାଙ୍କର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ତେଣୁ ମୁଁ ଆଶା ବିଶ୍ୱାସ କରେ, ପ୍ରଶାସନ ଉପରେ ଆମର ବିଶ୍ୱାସ ଅଛି ଯେ ଏଭଳି ଜଘନ୍ୟକାଣ୍ଡ ଘଟେଇଛି ତାକୁ ନିଶ୍ଚିତ ଭାବେ ଆମ ଥାନା ଅଧିକାରୀ ତାକୁ ଗିରଫ କରିବେ ଏବଂ ଉଚିତ ଦଣ୍ଡ ମଧ୍ୟ ତାଙ୍କୁ ମିଳିବ। ଧନ୍ୟବାଦ। ମହିଳା ଜଣକ ହେଲେ ମୀନା ଚାତର। ପରିବାର ଲୋକଙ୍କର ଅଭିଯୋଗ ଅନୁଯାୟୀ ଉକ୍ତ ସାହିର ବାବୁନିପୂର୍ତ୍ତିଙ୍କ ପତ୍ନୀ ଏବଂ ପିଲାଙ୍କର ଦେହ ଖରାପ ହେଉଥିବା ବେଳେ ମୀନା ଗୁଣି କରୁଥିବା ବାବୁନି ସନ୍ଦେହ କରିବା ସହ ବାରମ୍ବାର କଳି ଝଗଡ଼ା ଲାଗୁଥିଲା। ତେବେ ଗତକାଲି ରାତିରେ ଘରେ କେହି ନଥିବା ବେଳେ ବାବୁନି ମୀନାର କଳା କାଟି ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ତେବେ ଖବର ପାଇ ପୋଲିସ ପହଞ୍ଚି ଜଙ୍ଗଲ ଭିତରେ ବାବୁନିକୁ ଖୋଜାଖୋଜି କରିଥିବା ବେଳେ କୌଣସି ପତା ମିଳିନଥିଲା। ଅନ୍ୟପଟେ ଆଜି ସକାଳୁ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନ୍ଭିନ୍ ଆରମ୍ଭ କରିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇଛି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ ପ୍ରତିଜ୍ଞା ଟିଭି।